ପୁଲିସ ଉପରେ ପଡୁଛି କି ମାନସିକ ଚାପ? ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଛନ୍ତି କି ପୁଲିସ? ପୁଲିସ ଉପରୁ ଚାପ ହ୍ରାସ କରିବା ପାଇଁ ସରକାର ନେଉନାହାନ୍ତି କି ଠୋସ୍ ପଦକ୍ଷେପ? ଗତ କିଛି ଦିନ ହେବ ଘଟିଥିବା କିଛି ଅଘଟଣକୁ ନେଇ ହାଇକୋର୍ଟରେ ମାମଲା। ମାର୍ଚ୍ଚ 24, 2022 ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ସେହିପରି ଅଗଷ୍ଟ 27, 2022 କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। କେବଳ ଏତିକି ନୁହେଁ, 29 ଜାନୁଆରୀ 2023 ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜ ନଗରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲେ। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଅଧିକ ଚାପ ପଡ଼ିବା ଯୋଗୁଁ ଏପରି ଘଟଣା ଘଟୁଛି ବୋଲି ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ ଆବେଦନକାରୀ ଶିବଶଙ୍କର ମହାନ୍ତି। ଯାହାର ଶୁଣାଣି କରି ପୋଲିସର ମାନସିକ ସ୍ଥିତି ନେଇ ଆବେଦନକାରୀ ପୂର୍ବରୁ ଦେଇଥିବା ସ୍ମାରକପତ୍ର ଉପରେ ବିଚାର କରିବା ପୂର୍ବରୁ ଆବେଦନକାରୀଙ୍କୁ ନିଜ ପକ୍ଷ ରଖିବା ପାଇଁ ସୁଯୋଗ ଦେବା ଓ ଆବେଦନକାରୀ ପୂର୍ବରୁ ଦେଇଥିବା ସ୍ମାରକପତ୍ର ଉପରେ ବିଚାର କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୋଲିସ ମାନଙ୍କର ଡିପ୍ରେସନ ଆଉ ହାଇପରଟେନସନ ଟେନସନ କେମିତି ହ୍ୟାଣ୍ଡେଲ କରାହଉଛି, ଆଉ ଯେଉଁ ପୋଲିସର ଆରାଉଣ୍ଡ 10,941 ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି, ତାକୁ ଫିଲଅପ୍ କରାଯାଉ। ଓଭର ପ୍ରେସର ଯୋଗୁଁ ଏସବୁ ଜିନିଷ ହୋଇପାରେ ବୋଲିକିନା ମୁଁ କରି 19 ପଏଣ୍ଟରେ ମୁଁ ଦେଇଥିଲି। ଚିଫ୍ ଜଷ୍ଟିସ୍ କେସ୍ଟିକୁ ଶୁଣାଣି କରିକିନା ଅର୍ଡ଼ର କରିଛନ୍ତି କି ଡିଜି ମୋତେ ପର୍ସନାଲ ହିୟରିଂ ଦେବେ, ଆଉ ମୁଁ ଯେଉଁ 19 ପଏଣ୍ଟ ଦେଇଛି ତାକୁ ବିଚାର କରିକିନା ତା ଉପରେ ଆକ୍ସନ ନେବେ। ଅନ୍ୟପଟେ ରାଜ୍ୟ ପୋଲିସ ବିଭାଗରେ ଖାଲି ପଡିଥିବା ପଦବୀ ପୂରଣ ନହେବା ଯୋଗୁଁ ପୋଲିସ ଉପରେ ଅଧିକ ଚାପ ପଡୁଥିବା ନେଇ ଆବେଦନକାରୀ ଦର୍ଶାଇଛନ୍ତି। ରାଜ୍ୟରେ ବର୍ତ୍ତମାନ 10,941 ପୋଲିସ ପଦ ଖାଲି ପଡିଛି। ରାଜ୍ୟରେ ପ୍ରତି 1,00,000 ଲୋକଙ୍କ ପାଇଁ ଅଛନ୍ତି ମାତ୍ର 57 ଜଣ ପୋଲିସ ଅଧିକାରୀ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ପ୍ରତି 1,00,000ରେ 85 ପୋଲିସ ଥିବାବେଳେ ଗୁଜରାଟରେ 87, ଝାଡ଼ଖଣ୍ଡରେ 95, ପଶ୍ଚିମବଙ୍ଗରେ 97 ଜଣ ପୋଲିସ ଅଧିକାରୀ ଅଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପୋଲିସ 8 ଘଣ୍ଟା ପରିବର୍ତ୍ତେ 12-18 ଘଣ୍ଟା କାର୍ଯ୍ୟ କରୁଛି ବୋଲି ଏକ ସର୍ଭେ ରିପୋର୍ଟ ବି ସାମ୍ନାକୁ ଆସିଛି, ଯାହାକୁ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପୂର୍ବରୁ ଟ୍ୱିଟ୍ କରିଥିଲେ। ତେବେ ପୋଲିସର ମାନସିକ ଚାପ କମାଇବାକୁ ଖାଲି ପଦବୀ ପୂରଣ କରିବା, ମାନସିକ ସ୍ଥିତି ଯାଞ୍ଚ ପାଇଁ ମାନସିକ ରୋଗ ବିଶେଷଜ୍ଞ ନିଯୁକ୍ତି ଦେବା, ମାନସିକ ସ୍ଥିତି ପରୀକ୍ଷା କରିବା ଭଳି 19 ଦିଗ ଉପରେ କାର୍ଯ୍ୟ କରିବା ପାଇଁ ସ୍ମାରକପତ୍ର ଜରିଆରେ ଗୃହ ବିଭାଗ ଓ ପୋଲିସ ଡିଜିପିଙ୍କୁ ଜଣାଇଥିଲେ ଆବେଦନକାରୀ। ତେବେ ପୋଲିସ ଅଧିକ ସମୟ କାମ କରିବା ଓ ମାନସିକ ଚାପରେ ରହିବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ଫୋର୍ସିବ୍ଲି ବହୁତ ଗୁଡ଼ିଏ କାମ କରାଯାଏ, ଜଣଙ୍କର ଇଚ୍ଛା ନଥିବ ଇଲିଗାଲ କାମ ବି କରାଯାଇଥାଏ, ଯେଉଁଥିରେ କି ଜଣେ ଯଦି ସଚ୍ଚୋଟ ଅଫିସର ଥିବ ସେ ତାର ମାନସିକ ଚାପରେ ରହିବ। ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ଯେଉଁଟା ଅଛି ଆମର ସେଟାକୁ ଫଲୋ କରୁନାହାନ୍ତି ଅଥରିଟି ମାନେ, ନିଜର ମନ ଇଚ୍ଛା ଯେଉଁ ଡ୍ୟୁଟି ଦେଉଛନ୍ତି, ମନ ଇଚ୍ଛା କାମ କରୁଛନ୍ତି, ସେଗୁଡ଼ାକ ଟିକେ ଷ୍ଟ୍ରିକ୍ଟ ଫଲୋ କରନ୍ତେ ତାହେଲେ ସିକ୍ୟୁର୍ଡ ଫିଲ୍ କରନ୍ତି। ଯେଉଁ ବି କାମ କରୁଛନ୍ତି ସବ୍ ଅଫିସର ସେମାନେ ସିକ୍ୟୁର୍ଡ ଫିଲ୍ କରନ୍ତେ, ଆଉ ଏତେଟା ତାମାନେ ସେମାନଙ୍କର ମାନସିକ ଚାପ ରୁହନ୍ତା। ରାଜ୍ୟ ସରକାର ପୋଲିସ ଡିଜିପି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କେବେ କାର୍ଯ୍ୟକାରୀ କରିବେ ଏବେ ତା ଉପରେ ନଜର। ସମ୍ବଲପୁରରୁ ବଳେ ଭୋଇଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।